ପୂର୍ଣ୍ଣତୟା ବୈତରଣୀ ତଟରେ ଥିବା ଶ୍ରୀ ଶ୍ରୀ ପରମେଶ୍ୱର ମହାଦେବଙ୍କ ମନ୍ଦିର ପ୍ରାଙ୍ଗଣରେ ଆଜି ମଙ୍ଗଳବାର ଦିନ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଇଛି। ପାଟଣା ଉପଖଣ୍ଡ ଯାଦବ ସମିତି ପକ୍ଷରୁ ମହାମାରୀ କରୋନାକୁ ଆଖି ଆଗରେ ରଖି ସାମାଜିକ ଦୂରତାକୁ ଅବଲମ୍ବନ କରାଯାଇ ଗୋପାଳ ଯାଦବମାନଙ୍କର ଇଷ୍ଟଦେବ ପ୍ରଭୁ ଶ୍ରୀକୃଷ୍ଣଙ୍କ ଜନ୍ମ ମହୋତ୍ସବ ପାଳନ କରାଯାଇଥିଲା। ପାଟଣା ଉପଖଣ୍ଡ ଯାଦବ ସମିତିର ସଭାପତି ତଥା ମଧ୍ୟବିତ୍ତ ସଂଗ୍ରାମ ଦଳର ଆବାହକ ରାହାସ ବିହାରୀ ପୃଷ୍ଟିଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ପାଟଣା ଉପଖଣ୍ଡ ଯାଦବ ସମିତିର ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ରଞ୍ଜନ କୁମାର ବାରିକ, ବରିଷ୍ଠ ଯାଦବ କାର୍ଯ୍ୟକର୍ତ୍ତା ଶାନ୍ତନୁ କୁମାର ବାରିକ, ଶଙ୍ଖାଳି ବାରିକ, ଚିନ୍ତାମଣି ବାରିକ, କାହ୍ନୁଚରଣ ବାରିକ, ହର୍ଷ କୁମାର ବାରିକ, ହରେକୃଷ୍ଣ ବାରିକ ପ୍ରମୁଖ ଯୋଗଦାନ କରି ରାଧାକୃଷ୍ଣ ମୂର୍ତ୍ତିକୁ ମନ୍ଦିର ଚତୁଃପାର୍ଶ୍ୱରେ ପରିକ୍ରମା କରିବା ସହିତ କୃଷ୍ଣଙ୍କ ଭଜନ ଗାନ କରିଥିଲେ। ଶ୍ରୀ ଶ୍ରୀ ପରମେଶ୍ୱର ମନ୍ଦିର ଟ୍ରଷ୍ଟ ପକ୍ଷରୁ ସାମାଜିକ ଦୂରତା ରକ୍ଷା କରାଯାଇ ସହଯୋଗ କରାଯାଇଥିଲା। ଯାଦବ ସମିତିର ସଭାପତି ରାହାସ ବିହାରୀ ପୃଷ୍ଟି ପ୍ରଭୁ ଶ୍ରୀକୃଷ୍ଣଙ୍କ ସମ୍ପର୍କରେ ସମ୍ୟକ ବକ୍ତବ୍ୟ ପ୍ରଦାନ କରିଥିଲେ। ଯାଦବ ସମିତି ଯେଉଁ ରହିଛି କେନ୍ଦୁଝର ଜିଲ୍ଲାର ପାଟଣା ଉପଖଣ୍ଡ ସ୍ତରୀୟ ଯାଦବ ସମିତିର ମୁଁ ସଭାପତି ରହିଛି। ଆଉ ବି ମୋର ପରିଚୟ ହେଉଛି ମଧ୍ୟବିତ୍ତ ସଂଗ୍ରାମ ମଞ୍ଚ ଓଡ଼ିଶାର ଆବାହକ ରହିଛି। ଆଜି ଆମର ଜାତି ପରମ୍ପରାର ଯେଉଁ ଯାଦବର ଯେଉଁ କୃଷ୍ଣ ଜନ୍ମ, ଯେଉଁଟାକି ଜନ୍ମାଷ୍ଟମୀ ଭାବରେ ପାଳିତ ହେଉଛି, ସେଇ ପାଳନ ଆଜି ଆମର ଥିଲା। ଆଜି ଆଉ ଆମର ଜାତି ଭାଇ ଲୋକ କିଛି ଉପସ୍ଥିତ ହୋଇଥିଲେ। ସାମାଜିକ ଆମେ ପାଳନ କରିଥିଲୁ, ଯାହାକି ଆମର ପରମ୍ପରା। ପ୍ରତିବର୍ଷ ଆମେ ପାଳନ କରୁ, ବର୍ଷ ମଧ୍ୟ ପାଳନ କରୁ। ଆମେ ସେ 92 ମସିହାରେ ଅଯୋଧ୍ୟାରେ କରସଭାକୁ ଆଜ୍ଞା ଯାଇଥିଲୁ। ସେତେବେଳେ ଆମେ ତ ସବୁ ପିଲା ଥିଲୁ ଆଉ ଖୁସିରେ ସମସ୍ତେ ପଳେଇଥିଲୁ। କିନ୍ତୁ ଆମର ଆଡ଼େ ମୁସଲିମ ସଂଗଠନ କ'ଣ ବାବର ନା କିଏ ଇଏ କରିବ, ରାମ ମନ୍ଦିରକୁ ଇଏ କରିବ। ତେଣୁ ଆମେ ଯାଇଥିଲୁ। ଅବଶ୍ୟ ସେଠି ପୋଲିସ ମାନଙ୍କର ବହୁତ ଇଏରେ ଯାହା ହଉ ଯାକ ବହୁତ ଲୋକ ଇଏ କରିଛନ୍ତି। ଆଉ କ'ଣ କଥା। କେନ୍ଦୁଝର ସାହାରାପଡ଼ାରୁ ନିଶିକାନ୍ତ ବେହେରାଙ୍କ ରିପୋର୍ଟ, I news.